ସନ୍ତୁଷ୍ଟତା ବା କଣ୍ଟେଣ୍ଟମେଣ୍ଟ ଦେବ ଯେ ସଂସାରରେ ଯଦି କେଉଁଠି ଗୋଟେ ଜାଗା ଅଛି ସେଠି ଆମେ ଯାଇକି ନିଶ୍ଚିନ୍ତତା ବା ସୁଖ ଶାନ୍ତିର ଅନୁଭବ କରୁ। ଏତିକି ତ ହବ ନା, ସାଙ୍ଗରେ ନେଇକି ଯିବେ ନା, ଏତିକି ନେଇକି ଯିବେ ନା। ହଁ, ସେଇଥିମାନେ ଆପଣଙ୍କୁ ଆର୍ଟ ଗ୍ୟାଲେରୀରେ ବୁଝେଇଲେ, ଅବଶ୍ୟ ମେଡିଟେସନ୍ ରୁମ୍ରେ ବସେଇଥିବେ, କିନ୍ତୁ କାହିଁକି ବୁଝଉଛନ୍ତି, କାହିଁକି ବସେଇଲେ, ତାର ଉଦ୍ଦେଶ୍ୟ ଲକ୍ଷ୍ୟ ନ ଜାଣିବା ହେତୁ ଆପଣମାନେ ଇତସ୍ଥିତ ମନ ଚଞ୍ଚଳ ହେଉଥିଲା। ବେଶୀ ସମୟ ଆଜି ମୁଁ ନେବିନି, ଏତିକି ଖାଲି ମୋର କହିବା ଅଛି, ଈଶ୍ୱରଙ୍କ ସମୀପସ୍ଥ ହେବାକୁ ହେଲେ ବା ଅନୁଭୂତି, ଈଶ୍ୱରୀୟ ଅନୁଭୂତି କରିବାକୁ ହେଲେ ଘର ସଂସାର ବ୍ୟବସାୟ ଚାକିରି ଛାଡ଼ିବା ଆବଶ୍ୟକ ନାହିଁ। ତଦ୍ ଅନୁଯାୟୀ ନିଜକୁ ଅନୁପ୍ରାଣିତ କରିବା, ଚଲେଇବା ଏବଂ ଆନ୍ତରିକ ଶକ୍ତିକୁ ବଢ଼େଇବା ପାଇଁ, ଆତ୍ମବଳକୁ, ସେଲ୍ଫ କନଫିଡେନ୍ସକୁ ନ ହରାଇବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ, ଇନର ଷ୍ଟ୍ରେଂଥକୁ ସଦା ବଜାୟ ରଖିବା ପାଇଁ ଏଠି ରାଜଯୋଗ ମେଡିଟେସନ ଶିକ୍ଷା ଦିଆଯାଏ। ତ ଗୋଟେ ମାନେ ଫ୍ରି ଅଫ୍ କଷ୍ଟ, ଆପଣ ଯେଉଁ ତଳେ ଏତେ ସବୁ ଦେଖିଲେ ସେଠି ନିଃଶୁଳ୍କ ସବୁ ବୁଝା ହୁଏ, ସବୁବେଳେ ବୁଝା ହୁଏ, ଗେଟ୍ ସବୁବେଳେ ଓପନ୍। ତ ଈଶ୍ୱର ଯାହାକୁ ଦାତା କହୁଛନ୍ତି, ଯିଏ ମଙ୍ଗଳମୟ ଶିବ ବୋଲି କହୁଛନ୍ତି, ସେ କୌଣସି ଜିନିଷ ଖୋଲିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୋଲିବେ। ତ ଈଶ୍ୱର ତାଙ୍କର ସିଟିଂ ରୁମ୍ ଦେଖୁଛନ୍ତି,